ସସ୍ମିତା, ସ୍କୁଲ ବେଳର ଅନ୍ତାକ୍ଷରୀରୁ ପୁରା ସଙ୍ଗୀତର ସାଧନା ଆଉ ଆଜି ପର୍ଯ୍ୟନ୍ତ ତାର ଯାତ୍ରା ଚାଲିଛି, ଚାଲିଛି ହଁ। କେତେ କଷ୍ଟସାଧ୍ୟ ଥିଲା ନା ସହଜ ନାଇଁ ସସ୍ମିତାଙ୍କ ନାଇଁ ପାଇଁ? ନାଇଁ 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 ମୋ ପାଇଁ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଥିଲା। କାରଣ ମୁଁ ମାନେ ଗୋଟେ ଥାଏ ନା ଏ ଲାଇନ୍ରେ, ମାନେ ମୁଁ ନିଜେ ନିଜେ ସଂଘର୍ଷ କରିକି ଆସିଛି ଆଗକୁ। ସେମିତି ତ ମୋର କେହି ମାନେ ବ୍ୟାକିଂସ ନଥିଲେ, ମୋର ସେମିତି ରେଫରେନ୍ସ, ସେମିତି ଗୋଟେ ବଡ଼ ରେଫରେନ୍ସ କି ଗଡ଼୍ ଫାଦର୍ ସେମିତି କେହି ବି ନାହାନ୍ତି। ମୁଁ ନିଜେ ନିଜେ ଆଜି ଚେଷ୍ଟା କରିକିରି, ଆଉ ମୋର ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ମୋ ନିଜର ପରିଶ୍ରମରୁ ଆଜି ଯାହା ବି ଆସିଛି ନିଜ ପରିଶ୍ରମରୁ। କୁହନ୍ତି ଗୋଟେ ନନ୍ ମାନେ ବ୍ୟାକଗ୍ରାଉଣ୍ଡ ନଥିବାର ଯୋଉ ଯେତେବେଳେ ଆସନ୍ତି ଜଣେ ଫ୍ରେଶର, ତାଙ୍କର ଜଣେ ଗଡ୍ ଫାଦର ରହିବା ନିହାତି ଆକ୍ଚୁଆଲି ଆବଶ୍ୟକ। ଗଡ୍ ଫାଦର ତ ସେମିତି ନୁହେଁ ଗଡ୍ ଯେ ଫାଦର ମାନେ ସମସ୍ତଙ୍କର ଗୁରୁ ବି ଗଡ୍ ଫାଦର, ହେଇପାରେ ହଁ ନା, ଗୁରୁ ବି ହେଇପାରନ୍ତି। ମାନେ ଆଜିକାଲି ବର୍ତ୍ତମାନ ମାନେ ସିଚୁଏସନରେ ଆପଣଙ୍କ ପଛରେ ଯଦି ସେମିତି ଗୋଟେ ବଡ଼ ହାତ ନାହିଁ, ତ ଆଗକୁ ଯିବାଟା ବହୁତ ଡିଫିକଲ୍ଟ। ମାନେ ଷ୍ଟ୍ରଗଲ୍ କରିବା, ଆଗକୁ ଯିବା, ଉନ୍ନତି କରିବା ନିହାତି ଏଇ ଗୋଟେ ବଡ଼ ଜିନିଷରେ। ରେଫରେନ୍ସ ରହିବା ଦରକାର ଆଜିକାଲି ଫିଲ୍ଡ କଥା କହୁଛି। ଆଉ ନହେଲେ ଆପଣଙ୍କୁ ଟିକେ ଯିବାକୁ ବହୁତ ଡିଫିକଲ୍ଟ ହେଇଯିବ ଆଗକୁ ଯିବାକୁ, ଆଗକୁ ଯିବା ପାଇଁ ନିଜର ପ୍ରତିଷ୍ଠା ମାନେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ବହୁତ ଟିକେ ଡିଫିକଲ୍ଟ ବର୍ତ୍ତମାନ ସିଚୁଏସନ୍, ବହୁତ ଡିଫିକଲ୍ଟ। ଆମେ କ'ଣ, ମୁଁ ଅଲରେଡି ଇନ୍ କରିଗଲିଣି, ତ ମୋର କ୍ୟାରିୟର ଆପଣ ଯେମିତି ଅନେକ ଦିନରୁ ଚାଲିଛି ହଁ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ପଛରେ ଗୋଟେ ସେମିତି ରେଫରେନ୍ସ ନଥିଲେ ବର୍ତ୍ତମାନ ଇନ୍ କରିବା ବହୁତ ବହୁତ ଡିଫିକଲ୍ଟ। ତେବେ ଭଜନ କଥା ଯଦି ଆମେ କହିବା, ଆପଣଙ୍କୁ ଲାଗୁଛି ୟଙ୍ଗ ଜେନେରେସନ ଟିକେ ଏବେ ଭଜନରୁ ଦୂରେଇ ଯାଇଛନ୍ତି, ଯାଉଛନ୍ତି ଧୀରେ ଧୀରେ? ଭଜନଟା ଗୋଟେ ଆଗରୁ ଯେମିତି ତିଆରି ହେଉଥିଲା, ଏବେ ଟିକେ ସେଇ ତୁଳନାରେ ଟିକେ କମିଯାଇଛି। ହଁ ସେଇଭଳିଆ ଗୋଟେ ଭାବର ଭଜନ, ଗୋଟେ ଭଲ ଲେଖା, କିଛି କିଛି ଲୋକ କିଛି ଅଛନ୍ତି ଭଲ ବି ଲେଖୁଛନ୍ତି, ଭଲ ମ୍ୟୁଜିକ୍ କମ୍ପୋଜ୍ କରୁଛନ୍ତି, ବଟ୍ କିନ୍ତୁ ତା ତୁଳନାରେ ଟିକେ କମିଯାଇଛି। ଏବେ ବି ସେଇ ଗୀତ ଗୁଡାକ ଲୋକ ଗୁଣୁଗୁଣାଉଛନ୍ତି, ଯେମିତିକି ଆହେ ନୀଳ ଶୈଳ ହଁ ହଁ ହେଇଗଲା, କୋଠ ଭୋଗ କିଆ ହେଇଗଲା, ଷାଠିଏ ପଉଟି, ଏଗୁଡା ସବୁ ଏବେ ବି ଲୋକ କେବେ ବି ଲାଗିଲେ ଲୋକ ଟିକେ ରହିଯାଆନ୍ତି, ହଁ ଟିକେ ଶୁଣିକି। ସେ ମାନେ ସେ ଟାଇମ୍ରେ ସବୁ ଯେଉଁ ଗୀତ ସବୁ ବନିଯାଇଛି, ସବୁ ବନିଯାଇଛି। ଆଉ ସେ ଗୀତ ମିଳିବା ତ ବୋଧେ ଗୋଟେ କହିବି ଗୋଟେ ଡ୍ରିମ୍, ମାନେ ସ୍ୱପ୍ନ, ସେମିତିକା ଗୀତ ମିଳିବା ବହୁତ ଡିଫିକଲ୍ଟ। ଆଗରୁ ସେ ସବୁ ବନିଯାଇଛି, ସେଇଭଳିଆ ଭାବ, ସେଇଭଳିଆ ଯେଉଁ ଲେଖା, ସେଇଭଳିଆ ଯେଉଁ କମ୍ପୋଜିସନ୍, ବର୍ତ୍ତମାନ ଆସିବା ବହୁତ ଡିଫିକଲ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।